ଅଦିନ ବରଷା ପରି ପ୍ରିୟା ମୋର ମୋ ଜୀବନେ ଆସିଥିଲା। ବୁଝି ଆସୁ ଆସୁ ପ୍ରେମକୁ ତାର ପର କରି ଚାଲିଗଲା। ବର୍ଷା ଟୋପା ପରି ଆଖି ଲୁହ ମୋର ଝିପି ଝିପି ଝରୁଥିଲା। ଜାଣିନା କାହିଁକି ପ୍ରିୟା କଥା ମୋର ଭାରି ମନେ ପଡ଼ୁଥିଲା। ଅଦିନ ବରଷା ତୁ କି ବୁଝିବୁ ପ୍ରେମିକ ମନର ବ୍ୟଥା। ଭାରି କଷ୍ଟ ହୁଏ ଚାପି ରଖିଦେଲେ ମନ ତଳେ କିଛି କଥା। ପ୍ରେମିକା ମୋର କେଉଁଠି ଯେ ଥିବ, କାହାକୁ ହସାଉଥିବ, କିଏ ବା ଜାଣିଲା ତା ସାଥିରେ ଆଉ ଦେଖା ହେବ କି ନ ହେବ। ଲେଖୁ ଲେଖୁ ବୋଧେ ପ୍ରେମର କାହାଣୀ ଅଧାରୁ ଗଲା ଯେ ସରି। ଟିକେ ପ୍ରେମ ଦେଇ ଚାଲିଗଲା ପ୍ରିୟା। ଅଦିନ ବରଷା ପରି, ଅଦିନ ବରଷା ପରି, ଅଦିନ ବରଷା ପରି।